ପିଲାମାନେ ଆଜି ଆମେ ଜାଣିବା କିଏ କ'ଣ କହେ। ପିମ୍ପୁଡ଼ି ନିରନ୍ତର କାମ କରିଚାଲ। ଗୋଲାପ ଫୁଲ ଦୁଃଖରେ ବି ସୁଖୀ ହୁଅ। ଘଡ଼ି ସମୟ ନଷ୍ଟ କର ନାହିଁ। ବୃକ୍ଷ ପରୋପକାରୀ ହୁଅ। ସମୁଦ୍ର ବିଶାଳ ହୃଦୟ ରଖ। ପୃଥିବୀ ସହନଶୀଳ ହୁଅ। ସୂର୍ଯ୍ୟ ନିରନ୍ତରତା ବଜାୟ ରଖ। ଦୀପ ଅନ୍ୟକୁ ଆଲୋକ ଦେଖାଅ। କୁକୁର ବିଶ୍ୱାସୀ ହୁଅ। କୋଇଲି ମିଠା କଥା କୁହ। କାଉ ଚତୁର ହୁଅ। ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ ଦ ମୋର୍ ଭିଡ଼ିଓ।